ଭୁବନେଶ୍ୱର ରେ ବିଜେପି ର ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀଙ୍କ ଜନସଭା ଓ ରୋଡ ଶୋ। ପ୍ରଥମେ ରୂପସାରେ ଦଲଦଲି ପଡିଆରେ ନିର୍ବାଚନୀ ସଭାରେ ରଣହୁଙ୍କାର ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ରାଜ୍ୟକୁ ଯେଉଁ 22,000 କୋଟି ଟଙ୍କା ସହାୟତା ରାଶି ଦେଇଥିଲେ ତାର ସଠିକ୍ ବିନିଯୋଗ ହୋଇନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହା ମଧ୍ୟରୁ ବାଲେଶ୍ୱରବାସୀଙ୍କ ପାଇଁ 1,000 କୋଟି ଟଙ୍କା ଥିଲେ ବି ଜିଲ୍ଲାରୁ ଆଜି ବି ଦାଦନ ଦୁଃଖ ସରିନାହିଁ। 22,000 ଅଧିକ କୋଟି ଟଙ୍କା ନରେନ୍ଦ୍ର ମୋଦି କୋରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି, ଆଉ ବାଲେଶ୍ୱରକୁ 1,222.48 କୋଟି ଟଙ୍କା, ମାନେ ପାଖାପାଖି 1,000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶା ନୁହେଁ ବାଲେଶ୍ୱର ଜିଲ୍ଲା ପାଇଁ ଦେଇଛନ୍ତି। 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକ ମାନେ ଘର ଛାଡିକି ବୁଢା ବାପା ମା ସ୍ତ୍ରୀ ପିଲା ଛୁଆ ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡିକି ଗଲେ, କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡିଲା। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଛନ୍ତି ଟଙ୍କା ବ୍ୟାଗ ଧରି ସୁଯୋଗ ଖୋଜୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଚିଟଫଣ୍ଡ ଟଙ୍କା ଚୋରି ପରେ ରାଜ୍ୟର ବଡ ବଡ ନେତା ଓ ମନ୍ତ୍ରୀ ଗୋଳାବାଟ ଖୋଜୁଛନ୍ତି, କେମିତି ନିର୍ବାଚନ ସମୟରେ ସେ ଟଙ୍କା ଖର୍ଚ୍ଚ ହେବ ତାର ବାଟ ଖୋଜୁଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଇଠି କୁଆଡେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି, ମା ଭଉଣୀ ମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ, ପଇସା କାହାର, ପଇସା ତ ଆମର ନା, ଏଠୁ ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ, ହେଇଛି ନା ନାହିଁ ଭାଇମାନେ ସାମ୍ବାଦିକ ବନ୍ଧୁମାନେ ଆକୁ ଦେଖେଇବେ ଚିତ୍ର ରାଜ୍ୟରେ, ଏଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ, ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି, ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ବାଲେଶ୍ୱରକୁ ମତ୍ସ୍ୟ ଉତ୍ପାଦନର ହବ୍ କରିବାକୁ ଯୋଜନା କରିଥିଲେ ସରକାର, ବାଲେଶ୍ୱରରେ ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ ଏହାକୁ ଡେରାସରେ କରିଛନ୍ତି ରାଜ୍ୟ ସରକାର। କିଛି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡେରାସରେ ପ୍ଲାଣ୍ଟ କରାଯାଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଜନାୟକ ବିଭାଗ କେବଳ କଳ୍ପନା କରୁଛି ବାଲେଶ୍ୱରକୁ ମତ୍ସ୍ୟ ପାଳନର, ମତ୍ସ୍ୟ ବ୍ୟବସାୟର, ମତ୍ସ୍ୟ ଉତ୍ପାଦନର ଗୋଟିଏ ବଡ କେନ୍ଦ୍ର ତିଆରି କରିବା ପାଇଁ, ଯାହାଦ୍ୱାରା ଏଠିକାର ରୋଜଗାର ବଢିବ, ଏଠିକାର ଚାଷୀକୁ 2 ପଇସା ଅଧିକା ମିଳିବ। କେନ୍ଦ୍ର ସରକାର ପଇସା ଦେଲା ଗୋଟିଏ ଖାଦ୍ୟ ପ୍ରକରଣ ପାର୍କ ତିଆରି କରିବା ପାଇଁ, ଫୁଡ୍ ପ୍ରୋସେସିଂ ପାର୍କ ତିଆରି କରିବା ପାଇଁ, ସେଟା ବାଲେଶ୍ୱରରେ ହେଇଛି, ଭୁବନେଶ୍ୱର ଡେରାସରେ ହେଇଛି। କିଓ ବାଲେଶ୍ୱରିଆ ଲୋକ ଚିଙ୍ଗୁଡ଼ି ଚାଷ କରିବେ, ତୁମେ ବନେଇଲ ଫୁଡ୍ ପ୍ରୋସେସିଂ ପାର୍କ ଡେରାସରେ। ରୂପସାରେ ଜନସଭା ପରେ ରୋଡ ଶୋ କରି ସାର୍ଥାର ପଞ୍ଚମୀ ପଡିଆରେ ଅନୁଷ୍ଠିତ ଜନସଭାରେ ବାଲେଶ୍ୱରର ବିକାଶର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବାଲେଶ୍ୱରରେ ବିଜେପିକୁ ଭୋଟ ଦେବା ସହ ମାନସ ଦତ୍ତଙ୍କ ଉପରେ ଭରସା କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିକୁ ବଡ ଜାଲିଆତି ଦଳ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ରାଜ୍ୟରେ କାଳିଆ ଟଙ୍କା ସହ ଚିଟଫଣ୍ଡ, ପିଏମ୍ ଆବାସ ଓ ପାଇଖାନା ଟଙ୍କା ସବୁ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ନ୍ୟାୟର ବିଜୟ ହବ ବାଲେଶ୍ୱର, ନ୍ୟାୟକୁ ସାଥ ଦବ 3 ତାରିଖରେ। ପିଣ୍ଟୁକୁ ଆଶୀର୍ବାଦ କରନ୍ତୁ, ସେ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଭାବେ ବାଲେଶ୍ୱରର ସେବା ନିରନ୍ତର କରି ଏଇଟା ମୁଁ ପ୍ରଭୁଙ୍କରେ କାମନା କରିବି। ନିର୍ବାଚନ ସଭାରେ ବାଲେଶ୍ୱରର ବିକାଶ ସହ ମଙ୍ଗୁ ଭାଇଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ବାଲେଶ୍ୱରବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।